जय मा ଆଜି କଣ ଗହଳି ନାହାନ୍ତି ଆପଣ ସଂକ୍ରାନ୍ତିରେ ଗହଳି ସାଙ୍ଗମାନେ ଠିକ ଅଛି ସିନ୍ଦୁର ଇଏ ହେଇକି ପଳେଇବେ ହଁ ତଳ ସହି କିଛି ହଉନି କଭର ଅଛି ମା ମା ଅଛି ବୋଲେ ମା ରକ୍ଷା କରିଦେବ ତାପରେ ଫୁଲ ଆଣିଥିଲେ ଫୁଲ ଦିଆ ହବ ତାପରେ ନଡ଼ିଆ ଅଣା ହବ କଦଳୀ ଯିଏ ଥିବ ହେଲେ କଦଳୀ ମହାପୁର ଜିନିଷ ଆଣିଦେବି ନକଲେ ସେ ବାଟରେ ଯାଇକି କହିଲେ କିଛି ହେଲେ କରୁନାହାନ୍ତି ଯାଇ ଆମ ଜିନିଷ ଜଣଙ୍କର ବାହୁଡ଼ି ପଳାଇଛି ନା କୋଉ ସିଏ ବୁଝିଲେ ତ ବୁଝିଲା ନହେଲେ ବୋଲେ କୋଉ ରହିଲା ହେରା ଏମିତି କରୁଥିଲା ହଁ ସମସ୍ତେ ଦେଖିବେ ଆଉ ତମେ ଗୋଟେ କ'ଣ ଗୋଟେ କର ଆକ୍ସନ ଭଳିଆ ଗୋଟେ କର ପୂଜାପୂଜି କର ନହେଲେ କ'ଣ ଟ୍ରାଲିସନ ଲୋକ ଦେଖିବେ ହଁ ନା କହୁଛନ୍ତି ଆଗେ ପୂଜାରୀ ବୋଲି କରୁନ କର କର ମାଆଙ୍କୁ ଡାକ ମାଆଙ୍କୁ ବଡ଼ ବାଟି ଡାକ ମାଆଙ୍କୁ ଜଣ ଗୁହାରଟିଏ ସମସ୍ତଙ୍କ ଆସୁ ସମସ୍ତେ ଆସିଲେ ଲୋକ ଜାଣିବେ ନା ବସୁନ ବସ ବସ ନା ଆଜ କର ବସ ଜୟ ମା ଠଙ୍ଗୁନି ଜୟ ଧ୍ୟାୟ ଶିବର୍ଣ୍ଣ ବର୍ଣ୍ଣମ ନେତ୍ରମ ଚାରୁ ଭାସିନ ଜୟ ମା ଭୟ ପରମାସ ଜୟ ଜଗତ ଜନନୀ ମୋର ଚଉଷଠି ଯୋଗିନୀ ଗଣେ କିଳି କିଳି ରାବ ଦେଇ ଲହ ଲହ କରି ଦିଆ ଟଣକେ ପଡ଼େ ଚଣ୍ଡିକି ଚାମୁଣ୍ଡା ମାଆକୁ ଧରି ନକର କର ପୁଷ୍ପ ଭାଗ ଗଣ୍ଡା ମା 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 ରହିତ ସିଏ ଆସିନୁ କହିଲେ ଆମ ଉଠିବ ନା ଆସିଲା କି ନା ହେଲାଣି କେତେରୁ ହେଲାଣି ହଁ କର ମୁଁ ଅଛି ରେଡ଼ି ତମେ କର ମୁଁ ବୁଝିନି କି ତମ କର ମହାପୁର ଆସିଲେ ବଢିଆ ଆହୁରି ମହାପୁର ଆସିଲେ ଭଲ ଆହୁରି ଶୁଣିବା ସାପ କୋଉ ଜାଗାରେ ଭାରୁଛନ୍ତି ଏ ଜାଗାରେ ଭାରୁଛନ୍ତି ସାପ ବାପା ସାପ ଏ ଜାଗାରେ ଭାରୁଛନ୍ତି ମୁଁ କହିଲି ସାପ ଏ ଜାଗାରେ ଭାରୁଛନ୍ତି କି ଏଇଟା ଏଇଟା ଏରା ସବୁ ଘୋରି ହେଇଯାଇଛି ଏରା ସବୁ ନଡ଼ିଆରା ଖାଲି ସବୁ ପୋତା ହେଇଛି ଏରା ସବୁ କାଲି ମାଙ୍କଡ଼ ଦଲି କରିକି ସିନ୍ଟା ଆମ୍ପୁଡ଼ା କରିକି ସବୁ ଘୋରେଇ ଦେଇଛି ଏରା ସବୁ ଯେଉଁଠି ଯେଉଁ ଠାକୁର ଯିଏ ଅଛି ଏଇ ପାଖେ ନାଗ ବାହାରତେ ଏରା ସବୁ ଦେଖାଯାଉଥିଲେ ଏରା ସବୁ ଉଠିଯାଇଥାନ୍ତା ନଡ଼ିଆରା ହେଲେ ଯିଏ ଯେମିତି ମାନସିକରେ ପୋତୁଛି ଆଜି ଗୋଟେ କହିଲା କେଉଁଠେ ପୋତିଲା କିଏ ଜାଣି ଏଇଠି ଏଇଠି ପୋତିଛି
ଏଇଟା ନାଇଁ କି ହେଇଟି ଏଇଟା ଆଜି ପୋତିଛି ଆଉ ମୋତେ କହୁଛି ଗହଳିରେ ତୁମେ ଆସିଲେ ନଡ଼ିଆଟା ପୋତିବ ମୁଁ ନାଇଁ ପରିସ୍ଥିତି କେମିତି ଗାଁ ଲୋକ କହିଲେ ମୁଁ ତ କହୁଛି କମିଟି କଥା କହୁଛି ପାଣିରା ଯୋଉ ଧୁଆ ହଉଛି ସିଆଡେ ଯିବାକୁ ରାସ୍ତା ନାହିଁ ମୁଁ କହିଲି ନନ୍ଦରା ହେଠି ଅଛି ତିନିଟା ପୋତି ଦିଅ ପାଣିଟା ହେଠି ଗଡିବ ଧୋଇବ ଆଉ ଶୁଣୁ ନାହାନ୍ତି ମୋ କଥା ପାଣି ଯେତେ ଆସିବ ସେ ଭରି ହେଇକି ନଳା ଫୁଲ ହେଇଗଲା ଗହଳି ଘର ତିଆରି ତାର ଗୋଟେ ମାଡ଼ି ମାଗି ଜାଣିବା ନା କିଛି କହୁନ ଲୋକ ଦେଇକି ଯିବେ ତା ସେ ଦରକାର କାମ କଲା ମାତ୍ରେ ତାଙ୍କ ଲୋକ ତା ସେ ଦେଇକି ଯିବେ ରାଗ ବହୁତ ନାଇଁ ବା ତାଙ୍କୁ କାଣ ତମେ କହୁ ତମର ଭୁଲ ନା ଆଉ ତାଙ୍କର କେଉଁ ଭୁଲ ରାଗ ପଡ଼ିବନି ବାର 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 ପିଲା ସିଏ ଜାଣିବାର ମା